ଚ୍ୟାନେଲ ଚାଲିଗଲା, ରୋଷ୍ଟ ଚ୍ୟାନେଲ ଫାଷ୍ଟ ଯାଇଥିଲା, ବ୍ଲଗ୍ ଚ୍ୟାନେଲ ବି ପଳେଇଲା। ଅନଟ୍ୟାଲେଣ୍ଟେଡ୍ ବ୍ଲଗ୍ ଚ୍ୟାନେଲ ଡିଲିଟ୍ ହେଇଯାଇଛି ୟୁଟ୍ୟୁବରୁ। ଆଉ ନାହିଁ, ଦୁଇ ଦୁଇଟା ୟୁଟ୍ୟୁବ ଚ୍ୟାନେଲ ଚାଲିଗଲା। ଦେଖ, ଚ୍ୟାନେଲ ହିଁ ନାହିଁ ଭାଇ, ଚ୍ୟାନେଲ ହିଁ ନାହିଁ ଭାଇ, ଟୋଟାଲି ବ୍ଲଗ୍ ଚ୍ୟାନେଲ ବି ଡିଲିଟ୍ ହେଇଗଲା। ହ୍ୟାଲୋ ଏଭ୍ରିୱାନ୍, କେମିତି ଅଛନ୍ତି? ଆଶା କରି ବହୁତ ଭଲ ଥିବେ। ତ ବହୁତ ଦିନ ହେଇଗଲା, ତ ଭିଡିଓ ବଗେରା କିଛି ବି ଆସିପାରୁନଥିଲା। ତ ମୁଁ ଭିଡିଓ କ'ଣ କହିବି, ଭିଡିଓ ତ ରେକର୍ଡିଂ ବଗେରା କିଛି କରୁନଥିଲି, ତ ଛାଡ଼ିଦେଇଥିଲି ଏଗୁଡ଼ା ସବୁ। ତ କାହିଁକିନା ମୁଁ କହିଥିଲି ନା, ଯୋଉ ଯେତେବେଳେ ଚ୍ୟାନେଲ ଷ୍ଟାର୍ଟ କରିଥିଲି, ତ ମୁଁ କାହିଁ ଷ୍ଟାର୍ଟ କରିଥିଲି ତ ଆପଣମାନେ ଜାଣିଥିବେ। ତ ବେସିକାଲି ତ ଯୋଉ ମାନେ ଅନଟ୍ୟାଲେଣ୍ଟେଡ୍ ଗାୟକ ଭାଇ ରୋଷ୍ଟ କରୁଥିଲେ, ସେମାନଙ୍କୁ ଜବାବ ଦେବା ପାଇଁ ଏ ଚ୍ୟାନେଲ ମୁଁ ଖୋଲିଥିଲି। ତଥାପି ଯେତିକି ଅନୁସାରେ ଭିୟୁ ସପୋର୍ଟ ମିଳିଲା ବି ବହୁତ କିଛି, ତ ଭାବୁଛି କଣ୍ଟିନ୍ୟୁ କରିବି କି ନାହିଁ, ତ ଟିକେ ଅଛି କନଫ୍ୟୁଜ ରେ, ବଟ୍ ଦେଖିବା କ'ଣ ହଉଛି। ତ ଆପଣମାନେ ଜାଣିଥିବେ ଅନଟ୍ୟାଲେଣ୍ଟ ଗାୟକର ଯୋଉ ବ୍ଲଗ୍ ଚ୍ୟାନେଲ ଥିଲା, ତ ସେଇଟା ବି ଅଲରେଡି ଡିଲିଟ୍ ହେଇସାରିଛି। ତ ଆର ମେନ୍ ରିଜନ କ'ଣ ମୁଁ ଏପର୍ଯ୍ୟନ୍ତ ଜାଣିନି। ତ ମୁଁ ଯେବେ ତା ଇନଷ୍ଟା ଷ୍ଟୋରି ଦେଖିଲି, ତ ମୁଁ ଦେଖିଲି କି ସେ ଲେଖିଥିଲା କି ମାଇ ବ୍ଲଗ୍ ବ୍ଲଗ୍ ଚ୍ୟାନେଲ ବି ଡିଲିଟ୍ ହେଇଗଲା। ଠିକ୍ ଅଛି, ତ ମୁଁ ଦେଖେଇ ଦଉଛି ତମମାନଙ୍କୁ ବି ସର୍ଚ୍ଚ କରିକି, ଅନଟ୍ୟାଲେଣ୍ଟେଡ୍ ଗାୟ ବ୍ଲଗ୍ ଦେଖ, ଆଉ ମିଳୁନି, ସେଟା ବି ମିଳୁନି। ଆବେ ଗେମ୍ ଉପରେ ନେଇଗଲା ଭାଇ, ଗେମ୍ କ୍ୱାଇଟ୍ କରିଦବା। ଦେଖ, ଚ୍ୟାନେଲ ହିଁ ନାହିଁ ଭାଇ, ଚ୍ୟାନେଲ ହିଁ ନାହିଁ ଭାଇ, ଟୋଟାଲି ବ୍ଲଗ୍ ଚ୍ୟାନେଲ ବି ଡିଲିଟ୍ ହେଇଗଲା। ମୁଁ ଜାଣିପାରୁନି ରିଜନ କ'ଣ। ତ ଏ ଚ୍ୟାନେଲ ତ ବାକି, ହଁ ସେ ଯୋଉ କେସ୍ ବଗେରା ସବୁ ହେଇଥିଲା ବୋଲି ସେଥିପାଇଁ ଡିଲିଟ୍ ହେଇଗଲା। ବାକି ଇଏ ଚ୍ୟାନେଲ ଡିଲିଟ୍ ହବାର ମେନ୍ ରିଜନ କ'ଣ ମୁଁ ଜାଣିନି। ଠିକ୍ ଅଛି, ଆଉ ଭାଇ ମୁଁ ଗୋଟେ କଥା କହୁଛି, ଗୋଟେ କଥା କହୁଛି ସମସ୍ତେ ମନେ ରଖିଥିବ ଗୋଟେ ୱାର୍ଡ, ଏଇ ଯୋଉ ୱାର୍ଡ ଟା ମୁଁ ଡିସପ୍ଲେ ଅଛି ନା, ଏଟା ମନେ ରଖିଥିବ, ଲେଜେଣ୍ଡ ନେଭର ଡାଏ। ତାର ମିନିଂ କ'ଣ ମୁଁ କହିଦଉଛି, ଯୋଉ ହେଟର୍ସ ମାନଙ୍କୁ ଅନଟ୍ୟାଲେଣ୍ଟ ଗାର ଯେମିତି ଭୁବନେଶ୍ୱର ମୁଣ୍ଡା କିଛି ନ ମାନେ ଜାଣିଛି, ସେ ତଥାପି ଚୁଟି ଆମି କରି ଯୋଉ ରୋଷ୍ଟ କରି ତାକୁ କହିଦଉଛି, ତୁ ମାନେ ଲୋକ ତତେ ଚିହ୍ନାନ୍ତି ଜାଣିନାହାନ୍ତି, ଆଉ ତାର ଏତେ ଫ୍ୟାନ୍ ଫଲୋଅର୍ସ ତାର ଏତେ, ସେ ଭାଇ ମୁଁ କହୁଛି ତାର ଚ୍ୟାନେଲ ଡିଲିଟ୍ ହେଇଗଲା ବି, ସେ ଯଦି ଆଜିର ଗୋଟେ ନୂଆ ଚ୍ୟାନେଲ ଖୋଲିବ ତାର ମାସେ ଦେବ ଭାଇ, ମୁଁ କହୁଛି ଗ୍ୟାରେଣ୍ଟି ଲେଖିକି କହୁଛି 1 ଲକ୍ଷ ସବସ୍କ୍ରାଇବର ହେଇଯିବ। ଆଉ ଏଇଟା ବି ମୁଁ ଚ୍ୟାଲେଞ୍ଜ ଦେଇ କହୁଛି, ଯଦି ଉଦିତ ଦେଖୁଥିବ ମୁଁ ତାକୁ କହୁଛି, ତୁ ଗୋଟେ ଭାଇ ନୂଆ କିଛି ବି ଚ୍ୟାନେଲ କହ, ମାନେ ଏଇ ଯୋଉ ହେଟର୍ସ ମାନଙ୍କୁ ଦେଖେ ଦେଖେ ତାଙ୍କ ଗାଣ୍ଡିଟି ଫଟେ ଦେ ଭାଇ, ଭାଇ ତୁ ତୋର ପାୱାର କେତେ ଭାଇ, ଆଉ ତା ପାୱାର ତ କେତେ ତମେ ଜାଣିଥିବ, ଯୋଉ ଫାର୍ଷ୍ଟ ଗ୍ରାଣ୍ଡ ମିଟ୍ଅପ୍ ଟା ହେଇଥିଲା ଏଟା କୋଉ ଭଳିଆ ହେଇଥିଲା ତମେ ମାନେ ଜାଣିଥିବ, ଆଉ ବାକି ମୁଁ କହିବି କାହିଁ, ତମେମାନେ ତ ସବୁ ଜାଣିଛ, ଆଉ ଯୋଉମାନେ ହେଟର୍ସ ସେମାନଙ୍କୁ କ'ଣ କହିବି, ସେମାନେ ତ ହେଟ୍ କରି ଚାଲିବେ ଭାଇ। ଆଉ ଉଦିତ ତ ସେଇଭଳିଆ ପିଲାଟା ବୋଲି ସେ କାହାକୁ କିଛି କହୁନି, ତ ହେଟ୍ ମିଳୁଛି ତଥାପି ସେ ସମସ୍ତଙ୍କୁ ଇଗ୍ନୋର କରିଦଉଛି। ତ ଆଉ କିଛି ଏଇଭଳିଆ ଭଡ଼ୁଆ ମାନଙ୍କୁ, ଦେଖ ଏଇଭଳିଆ କିଛି ଭଡ଼ୁଆ ଚ୍ୟାନେଲ ୟୁଜର ମାନଙ୍କୁ କିଛି ଏଇଭଳିଆ ସ୍ପେଶାଲ ଏଭଳିଆ ଭଡ଼ୁଆ ଚ୍ୟାନେଲ ଯୋଉମାନଙ୍କୁ କଣ୍ଟେଣ୍ଟର ସି ଅକ୍ଷର ଜଣା ନାହିଁ, ଯୋଉମାନେ କ'ଣ ତାଙ୍କୁ ବି ମାନେ ଖାଣ୍ଟି ଓଡ଼ିଆରେ କହିପାରେ ଚୁତିଆ ହେଲା, ଆଉ ସେମାନେ ଏମିତି ସେମିତି ଭିଡିଓ ବନାଉଛନ୍ତି, ଯିଏ ସବୁ ଭାଇରାଲ ହେଲା ସେମାନଙ୍କ ଭିଡିଓ ପକେଇଲା। ଦେଖ ଏଇଟା ଦେଖ ଭାଇ, ଚ୍ୟାନେଲ ଭାଇ ରୁକ, ତା ଭିଡିଓ ପୁରା ଫୁଲ ଭିଡିଓ ମୁଁ ଅନ୍ କରୁଛି। ଏଇଟା ଦେଖ, ରୋଜି କିଚେନ ଏକ୍ସପୋଜ, ଏମାନେ ଯିଏ ସବୁ ମାନେ ଭାଇରାଲ ହେଲେ ଠିକ ଅଛି, ସେମାନଙ୍କୁ ରୋଷ୍ଟିଂ କଲା। ଦେଖ, ଅଟୋରେ ବୁଲିଲେ ଆମ ମହାପ୍ରଭୁ ଶ୍ରୀଜଗନ୍ନାଥ, ଏଇଟା ଯାହା ବି ହଉ ସେଟା ଓଡ଼ିଶା ପାଇଁ ଚାଲିଥିଲା, ତାକୁ ବି ଭାଇ ରୋଷ୍ଟିଂ, ମାନେ ଯୋଉଟା ଭାଇ ଭାଇରାଲ ହଉଥିଲା, ଯୋଉମାନେ ସବୁ ଦେଖ ମାନେ ଏ ଶଳକୁ ମାନେ ଆକୁ ତ ଭାଇ ମୁଁ କହୁଛି ଭାଇ, ଇଏ ଦେଖ ଏଇ 2 ଦିନ ଭିତରେ ପକ୍କା ଭିଡିଓ ପକେଇବ, ମୁଁ ଜାଣିଛି ଏଇଟା ବି ମୁଁ ସିଓର ହେଲା। ଆଉ କାହିଁକିନା ଇଏ ଇଏ ଭିଡିଓ ବନେଇକି କହିବ କି ଅନଟ୍ୟାଲେଣ୍ଟ ଗାଏ ଚ୍ୟାନେଲ ଡିଲିଟ ହେଇଗଲା, ଆଉ ସେ ଏବେ ପଇସା ରୋଜଗାର କେମିତି କରିବ, ଇଏ କରିବ ସିଏ କରିବ, ଇଏ ଚୁତିଆ ଏଇ ଟାଇପ୍ର ଭିଡିଓ ବନେଇ ପକେଇବ, ପକ୍କା ସିଓର କହୁଛି। ଆଉ ମୁଁ ଗୋଟେ କଥା କହୁଛି, ଯଦି ଉଦିତ କୁ ମୁଁ ଗୋଟେ ଭଲ ଅନଟ୍ୟାଲେଣ୍ଟ ଗାଏକୁ ଗୋଟେ ବହୁତ ଭଲ ସଜେସନ ଦେବି, ମାନେ ଗୋଟେ ମୁଁ ଜାଣିଛି ସେ ତ ମୋ ଠାରୁ ଏଜ୍ରେ କମ୍ ହବ, ତଥାପି ମୁଁ ତାକୁ ସଜେଷ୍ଟେଡ୍ ଦେବି, ଯଦି ସେ ବାକି ଏ ଭିଡିଓ ଦେଖିଲେ ବି ତାକୁ କହୁଛି, ଯଦି ସେ ବି ହିନ୍ଦୀରେ ଗୋଟେ ମୁଁ ଦେଖି ଯେତିକି ଜାଣିଛି ତାର ଫ୍ୟାନ୍ ଫଲୋଇଂ ବହୁତ ଅଛି, ତ ସେ ବି ଯଦି ଗୋଟେ ଗେମିଂ ଚ୍ୟାନେଲ ମୋ ହିସାବରେ ଆଜି ଡେଟ୍ରେ ଖୋଲିବ ନା, ତ ତାକୁ ତାର ବି ଭିୟୁଜ ଯେତିକି ଅଛି ତାର ଫ୍ୟାନ୍ ଫଲୋର୍ସ ତାକୁ ବହୁତ ସପୋର୍ଟ ମିଳିବ। ଆଉ ଗେମିଂ ଚ୍ୟାନେଲ ଭାଇ ଇଜିଲି ମାନେ କେହି ମାନେ ମାନେ ତାକୁ ତୁ ବୋଲି କହିପାରିବେନି, ମାନେ ଆରାମସେ ଗେମିଂ କଲା ଆହୁରି ବି ଫ୍ୟାନ୍ ଫଲୋଇଂ ବଢିବେ ଆହୁରି ତାର। ଆଉ ବାକି ଭାଇ ଆଉ କ'ଣ କହିବି, ଆଉ କ'ଣ କହିବି ଭାଇ, ମାନେ ଗେମିଂ ତ କ୍ୟାରିୟର ଜାଣିଥିବ, ବାକି ଯୋଉମାନେ ଗେମର ସେମାନଙ୍କୁ ଜଣା ଅଛି ଆଜିକାଲି ଗେମିଂର ଭାଲ୍ୟୁ କ'ଣ ଆଜିକା ଡେଟ୍ରେ, ଯଦି ସେ ଏଇ ଜର୍ଣ୍ଣିଟା ଷ୍ଟାର୍ଟ କରିବ ନା, ତାକୁ ବାକି
ନା ହେଟ୍ ମିଳିବ ନା ତାକୁ କେହି ଗାଳି ଦେବ ନା ତା ଚ୍ୟାନେଲ କି ବି କେହି ଡିଲିଟ୍ କରିବ ନା ତାକୁ ତୁ ବୋଲି କହିପାରିବ କେହି କିଛି କହିପାରିବନି ବାକି ଯଦି ସେ ଏଇଟା କରିବ ମୁଁ ମୁଁ ସଜେଷ୍ଟେଡ୍ ଦଉଛି ଯଦି କରିବ ବହୁତ ଭଲ କଥା ତ ଚାଲ ମୁଁ ବି ଏ ଧନ୍ଦା ବି ଆଉ ରୋଷ୍ଟିଂ ବଗେରା କିଛି ଗୁଡା କରୁନି ବାକି ଏମିତି ଗୋଟେ ଭିଡିଓ ବନେଇଦେଲି ଠିକ ଅଛି କହି ମାନେ କିଛି ପ୍ରୋବ୍ଲେମ୍ ନାହିଁ ତ ଯଦି ଭିଡିଓ ଭଲ ତ ଲାଇକ୍ ସେୟାର ସବସ୍କ୍ରାଇବ୍ କରିବ ଆଉ ଅଣ୍ଟେଲେଟ୍ ଗାଈକୁ ଭିଡିଓ ଯଦି ସେୟାର କରିବ କରିପାରିବ ଆଉ ଯୋଉମାନେ ଚାହୁଁଛ କି ମାନେ ମୁଁ ଏ ଚ୍ୟାନେଲ ଛାଡି ଦେଇଛି ଆଉ କଣ କରୁଛି ମୋର ଗେମିଂ ଚ୍ୟାନେଲ ଅଛି ପ୍ରଫେସନାଲି ତ ତମମାନଙ୍କୁ ଦେଖେଇ ଦଉଛି ତ ତମେ ମାନେ ଆସି ଯଦି ସବସ୍କ୍ରାଇବ୍ କରିବ ବି ଆସିବ ଯୋଉମାନେ ଗେମ୍ ଖେଳୁଛ ମାଇନକ୍ରାଫ୍ଟ ବିଜିଏମ୍ଆଇ ଫ୍ରି ଫାୟାର ତ ମୁଁ ଜାଣେ ଠିକ ଅଛି ତ ଆସିପାରିବ ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରିପାରିବ ଚ୍ୟାନେଲ ହେଲା ସୋଲ ଅକ୍ସି ଠିକ ଅଛି ଆଉ ଯଦି ବି ସପୋର୍ଟ କରିବ ଭାଇ ବହୁତ ଭଲ ଅର୍ ଏମିତି ବି 5000 ସବସ୍କ୍ରାଇବର ହେଇଗଲାଣି ତ ଦେଖିବା ଗ୍ରୋ କରିବା ଚ୍ୟାନେଲକୁ ଆଉ ଓଡ଼ିଆ ଭାଇମାନେ ତ ଟିକେ ସପୋର୍ଟ କରିବ ବାଏ ବାଏ ଟେକ୍ କେୟାର ଆଉ ଯଦି ମୁଁ ଭିଡିଓ ଆଣିଲି ତ ଆଣିଲି ନହେଲେ ନାହିଁ ଭାଇ ଗେମିଂ ଚ୍ୟାନେଲ ବି ଯାଇକି ସପୋର୍ଟ କରିପାରିବ ବାଏ ବାଏ।